କରୁନଟି ନାଇଁ ସୁନା ପିଲାର ହଉ ଆମେ ଆଜି କଣ କରିବା ନା ଆମେ ଆଜି ଫଳ ଚିହ୍ନିବା। ଫଳ ମାନେ ଜାଣିଛଟି ଫ୍ରୁଟ୍ସ। ଫଳ ଖାଇଲେ ଆମର କଣ ହବ ନା ଦେହରେ ଶକ୍ତି ହବ। କଣ ହବ ଶକ୍ତି ହବ ହେଲା। ଆମେ ଫଳ ଚିହ୍ନିବା। ଫଳ ଚିହ୍ନିବା ଚିହ୍ନି ପାରିବ କହିପାରିବ ଜାଣିଛ? ଆଉ ଦେଖାଯାଉ କିଏ ଜାଣିଛି ଭଲସେ କହିପାରିବ। ପିଲେ ଏଇଟା କଣ? ଆମ୍ବ। ଥ୍ୟାଙ୍କ ୟୁ। ତାଳି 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 ତାଳି। ଏଇଟା କଣ? ସେତିକି। ଆଉ ପିଲେ ଏଇଟା କଣ? ସପୁରୀ। ସପୁରୀ ଖାଇଛ? କଣ ଲାଗେ? ଭଲ ଲାଗେ। ଥ୍ୟାଙ୍କ ୟୁ। ତାଳି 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 କହିଦେବେ। ଆଉ ଏଇଟା କଣ? ଏଇଟା କଣ? କଦଳୀ। କଦଳୀ କିଏ କିଏ ଖାଇଛ? ହାତ ଟେକିଲ। ଖାଇଛ? ଆଉ ବି ଗୋଟେ ଅଛି। ୟାକୁ କିଏ କିଏ ଖାଇବ ସବୁ? କାହାକୁ ଭଲ ଲାଗେ? ସମସ୍ତେ ଖାଇବ। ଆରେ ବା ସୁନା ପିଲା। ଆଉ ଏଇଟା କଣ? ଭଣ୍ଡା।